ଦମୟନ୍ତୀଙ୍କର ଶିଶୁଦଶା ବ୍ରତ କଥା ଆରମ୍ଭ। ବନ୍ଦଇ ପରମା ଲକ୍ଷ୍ମୀ ଜଗତ ତାରିଣୀ, ସମୁଦ୍ର ମନ୍ଥଠୁ ଜାତ ହୋଇଲୁ ତୁ ଜାଣି। ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣୀ, ବିଷ୍ଣୁଙ୍କ କରଣୀ ମାଗ ଅଟୁ କମିଳିନୀ। ଏଥୁ ଅନନ୍ତରେ ଦିନେ ଏମନ୍ତ ସମୟେ, ନାରଦ ମହର୍ଷି ଇନ୍ଦ୍ର ଭୁବନେ ବିଜୟେ। ଷଡ଼ ଅର୍ଘ୍ୟ ଦେଇ ଇନ୍ଦ୍ର ପାଦ ପୂଜା କଲେ, ବସିବା ନିମନ୍ତେ ଦିବ୍ୟ ଆସନେ କଦେଲେ। ଇନ୍ଦ୍ର ଉବାଚ କେବଳ ବ୍ରତ କଲେ କେବଳ ଫଳ ପାଇ, ଘରଣୀ ପୁତ୍ର ଦୁହିତା କେମନ୍ତେ ମିଳଇ। ଏହା ମତେ ସଂକ୍ଷେପେଣ କହିବ ଗୋସାଇଁ, ତବ ମୁଖୁ ଶୁଣିଲେ ପରତେ ଯିବି ମୋହି। ନାରଦ ଉବାଚ ଏଣୁ ଏବେ ଇନ୍ଦ୍ର ସେହି ବ୍ରତର ମହିମା, ଯହିଁରେ ସନ୍ତୋଷ ହନ୍ତି ମହାଲକ୍ଷ୍ମୀ ଉମା। ମର୍ତ୍ତ୍ୟ ମଣ୍ଡଳରେ ସାର ଅବନ୍ତୀ ନଗର, କର ବୋଲି ଅଟେ ଦ୍ୱିଜବର। ତାହାରି ଭାରି ଯା ନାମ ଅଟେ ଲକ୍ଷ୍ମୀବତୀ, ସେ ବ୍ରାହ୍ମଣୀ ଲକ୍ଷ୍ମୀ ବ୍ରତ ସର୍ବଦା କରନ୍ତି। ଲକ୍ଷ୍ମୀଙ୍କର ଦୟା ଯେଣୁ ହେଲା ତା ଉପରେ, ଅଚଳ ସମ୍ପତ୍ତି ଭୋଗ କର ମର୍ତ୍ତ୍ୟପୁରେ। ଏଥୁ ଅନନ୍ତରେ ଇନ୍ଦ୍ର ଶୁଣ ମନ ଦେଇ, ଲକ୍ଷ୍ମୀଙ୍କର ବ୍ରତ ତତେ କହିବା ବୁଝାଇ। ମାଘ ମାସ ଶୁକ୍ଳ ପକ୍ଷ ଦଶମୀ ଗୁରୁବାର, ଶ୍ରୀ ସୁଦଶା ବ୍ରତ ଗୋଟି ପଡ଼େ ସେ ଦିନର। ସେହି ଦିନ ବ୍ରାହ୍ମଣୀ ଯେ ପ୍ରଭାତୁ ଉଠିଲା, ଏକ ବନ ଗାଈର ଯେ ଗୋବର ଆଣିଲା। ସୁସଂସ କରି ପର ଦୁଆର ଲିପିଲା, ନଦୀରେ ସ୍ନାନ କରିଣ ଘରକୁ ଅଇଲା। ତଣ୍ଡୁଳ ବାଟିଣ ଝୋଟି ଆବରଣ ଦେଲା, ଶ୍ରୀ ପରମା ଲକ୍ଷ୍ମୀଙ୍କୁ ସେ ସୁମରଣା କଲା। 10 ବନ ମୁରୁଜରେ ପିତୁଳା ଲେଖିଲା, 10 ଯେ ପାଖୁଡ଼ା କରି ପଦ୍ମ ଯେ ରଖିଲା। ତହିଁର ଉପରେ ପୁନ ଘାଟକେ ସ୍ଥାପିଲା, ଘଟର ଉପରେ ଚିତ ତାଳେକ ଥୋଇଲା। ନାରିକେଳ 1 ଗୋଟି ଘଟ ପରେ ଦେଲେ, 10 ମୁଖୀ ଦୀପାବଳି ଜାଗର ଜାଳିଲେ। 10 ଘିଅ ଧଳା ସୂତ୍ରେ ବ୍ରତକୁ ଭାଙ୍ଗିଲେ, ଚଉଁରୀ ନାମେଶ ବେଦ ପାଖରେ ଥୋଇଲେ। 10 ମୁଷ୍ଟି ତଣ୍ଡୁଳ ଯେ ଘଟ ପାଖେ ଦେଲେ, ବଦରି ଫଳ ଗୋଟିଏ ଆଣିଣ ଯେ ଦେଲେ। ଉପରେ ଚନ୍ଦ୍ର ଚାପ ଚାନ୍ଦୁଆ ଟଣାଇଲେ, 10 ମେଞ୍ଚା ହଳଦୀ ଯେ ପୂର୍ଣ୍ଣ କୁମ୍ଭେ ଦେଲେ। ସିନ୍ଦୂର କଜଳ ଦେଇ ଘର ପରେ ଦେଲେ, ଶ୍ରୀ ପରମା ଲକ୍ଷ୍ମୀ ଯେ ସୁମରଣା କଲେ। ଛେନା କଦଳୀ ଯେ ସର ଘୃତ ଦେଲେ, 10 ଗୋଟି ମଣ୍ଡା ନେଇ ଆଗରେ ଥୋଇଲେ। କର୍ପୂରରେ ଯୁକ୍ତ କରି ଆଣିଣ ବାଢ଼ିଲେ, ନବବେଦ୍ୟ ଦେଇ ପୁଣି କଥା ଯେ ଶୁଣିଲେ। ଶ୍ରୀ ମହାଲକ୍ଷ୍ମୀଙ୍କ ସେ ସୁମରଣା କଲେ, ଲକ୍ଷ୍ମୀ 10 ନାଥ ଧରି ବ୍ରଜେ ଗଣ୍ଠି। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ହେଲା ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀହରି ହରପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୂର ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। 10 ନାମ ଧରିଣ ସେ ବ୍ରତ ଗଣ୍ଠି ଦେଲେ, ଲକ୍ଷ୍ମୀ ନାରାୟଣୀ ବୋଲି ମନେ ସୁମରିଲେ। ସୂର୍ଯ୍ୟଙ୍କୁ ସେ ଅର୍ଘ୍ୟ ଦେଇ ବନ୍ଦାପନା କଲେ, ନଦୀକୁ ଯେ ପାଣି କୁମ୍ଭେ ଆଣିବାକୁ ଗଲେ। ବ୍ରତ ହସ୍ତରୁ ଖସାଇ କୂଳରେ ରଖିଲେ, ଜଳ ଭିତରେ ଯାଇଣ ବ୍ରାହ୍ମଣୀ ପଶିଲେ। ମାଂସ ମେଞ୍ଚା ପ୍ରାୟ ପାଟ ବ୍ରତ ଦିଶୁଥିଲା,
ଚିଲ ପକ୍ଷୀ ଝାପ ଦେଇ ବେଗେ ଘେନି ଗଲା। ଶ୍ରେବାମଣି ଜଳ ଘେନି କୂଳକୁ ଆଇଲା। ବ୍ରତ ନ ଦେଖିଣ ସେହୁଁ ବିସ୍ମୟ ହୋଇଲା। ଚାରି ଦିଗକୁ ବ୍ରାହ୍ମଣୀ ନିରେଖି ଚାହିଁଲା। ସେ ବ୍ରତକୁ ଚିଲ ଘେନି ଯାଉଚି ଦେଖିଲା। ଚିଲ ପଛେ ପଛେ ସେ ବ୍ରାହ୍ମଣୀ ଗୋଡ଼ାଇଲା। ସେ ଚିଲ ଯାଇଣ ଏକ ବନସ୍ତେ ପଶିଲା। ବ୍ରତ ନ ପାଇ ବ୍ରାହ୍ମଣୀ ବିକଳେ କାନ୍ଦିଲା। ଚିଲ ପକ୍ଷୀ ବନସ୍ତେ ଅଦୃଶ୍ୟ ହୋଇଗଲା। ଏଥୁ ଅନନ୍ତରେ ଇନ୍ଦ୍ର ଶୁଣ ହେ ବୋଇଲା। ଏଥୁ ଅନନ୍ତରେ ଇନ୍ଦ୍ର ଶୁଣ ହେ ବୋଇଲା। ମୃଗୟା ବିନୋଦ ନଳ ବନସ୍ତକୁ ଗଲା। ବ୍ରାହ୍ମଣୀ ମାନେ ବର୍ତ୍ତନ ରାଜା କନେ ଯେ ଶୁଣିଲେ। ବନସ୍ତେକେ କାନ୍ଦୁଅଛି ବୋଲିଣ ବୋଇଲେ। ସୈନିକ ସଖା ଘେନି ରାଜା ବିଜେ କଲେ। ବ୍ରାହ୍ମଣୀ ପାଖରେ ଯାଇ ପ୍ରବେଶ ହୋଇଲେ। ବ୍ରାହ୍ମଣୀକୁ ଦେଖି ରାଜା ବିସ୍ମୟ ହୋଇଲେ। କି ନିମନ୍ତେ କାନ୍ଦୁଅଛି ବୋଲିଣ ବୋଇଲେ। ଏହା ଶୁଣି ବ୍ରାହ୍ମଣୀ ଯେ ରାଜାଙ୍କୁ କହଇ। ମୋହର ଦୁଃଖକୁ ବାବୁ ପାରିବ କି ଫେରେଇ। ନଳ ରାଜା ବୋଇଲେ ଯେ କି ଦୁଃଖ ତୋହର। ମୋର ଆଗେ କହିଲେ ତାହା କରିବଇ ଦୂର। ଏହା ଶୁଣି ବ୍ରାହ୍ମଣୀ ଯେ ବୋଲଇ ଉତ୍ତର। ସତ୍ୟ କର ତୁମ୍ଭେ ରାଜା କହିବି ଛାମୁର। ବ୍ରାହ୍ମଣୀର ବାକ୍ୟ ଶୁଣି ରାଜା ସତ୍ୟ କଲେ। ଯାହା ତୁମ୍ଭେ ମାଗ ତାହା ଦେବଇ ବୋଇଲେ। ଏହା ଶୁଣି ବ୍ରାହ୍ମଣୀ ଯେ ହରଷ ହୋଇଲା। ମୋହର ସୁଦଶା ବ୍ରତ ଚିଲ ଘେନି ଗଲା। ତୁମ୍ଭର ମହାଦେଇ ବ୍ରତ କରୁଛନ୍ତି। ସେହି ବ୍ରତ ଗୋଟି ତୁମ୍ଭେ ଦେବ ହେ ନୃପତି। ଏହା ଶୁଣି ମହାରାଜା ସନମତ କଲେ। ବ୍ରାହ୍ମଣୀକୁ ଘେନି ନିଜ ରାଜ୍ୟ ଚଳିଗଲେ। ବ୍ରାହ୍ମଣୀକୁ ସିଂହଦ୍ୱାରେ ବସାଇ ନୃପତି। ଅନ୍ତଃପୁରକୁ ଗମନ କରିଲେ ତଡ଼ତି। ରାଣୀକୁ ଯାଇଣ ନଳ ରାଜା ଯେ କହିଲେ। ଆମ୍ଭଙ୍କୁ ଏକ ମାଗୁଣି ଦେବଇ ବୋଇଲେ। ଏହା ଶୁଣି ମହାରାଣୀ ସ୍ତବ୍ଧ ହୋଇଗଲେ। ଆମ୍ଭକୁ କିସ ମିଳିବ ଦେବଇ ବୋଇଲେ। ନଳ ରାଜା ବୋଇଲେ ଗୋ ସତ୍ୟ ଏବେ କର। ତେବେ ମୁଁ କହିବି ସିନା ମାଗୁଣି ମୋହର। ଏହା ଶୁଣି ମହାଦେଇ ସତ୍ୟ ବାକ୍ୟ କଲେ। ଯେ ଇଚ୍ଛା ତୁମ୍ଭର ରାଜା ମାଗ ହୋ ବୋଇଲେ। ସତ୍ୟ ବାକ୍ୟ ଶୁଣି ରାଜା ବୋଇଲେ ଉତ୍ତର। ଶିଶୁଦଶା ବ୍ରତ ଗୋଟି ଦିଅ ଗୋ ତୁମର। ଏହା ଶୁଣି ମହାରାଣୀ ବିସ୍ମୟ ହୋଇଲେ। ଶିଶୁଦଶା ବ୍ରତ ଦେବା ନୁହଁ ବୋଇଲେ। ଏହି ବ୍ରତ ଗୋଟି ଅନ୍ୟକୁ ଯେ ନ ଦିଅନ୍ତି। ବ୍ରତ ଦେଲେ କାନ୍ଧରୁ ଯେ ଲକ୍ଷ୍ମୀ ଛାଡ଼ି ଯାଆନ୍ତି। ଦରିଦ୍ର ଭିକ୍ଷୁକ ବ୍ୟାଧି ବନ୍ତ ଯେହୁଁ ହୋଇ। ଲକ୍ଷ୍ମୀଙ୍କର ବ୍ରତ ଏହି ଦେଇ ନ ପାରଇ। ଜଞ୍ଜାଳ କରିଣ ରାଜା ପୁନଶ୍ଚ ମାଗିଲେ। ହସ୍ତରୁ ଖସାଇ ବ୍ରତ ରାଜା କଲେ ଦେଲେ। ବ୍ରତ ପାଇ ମହାରାଜା ବେଗେ ଚଳିଗଲେ। ବ୍ରାହ୍ମଣୀ ହସ୍ତରେ ବ୍ରତ ନେଇଣ ସେ ଦେଲେ। ବ୍ରତ ପାଇ ବ୍ରାହ୍ମଣୀ ଯେ ଆନନ୍ଦ ହୋଇଲେ। ରାଜାଙ୍କୁ ଆଶିଷ କହି ନିଜପୁରେ ଗଲା। ସେ ବ୍ରତ ନେଲା କଞ୍ଚା ଦୁଧରେ ଧୋଇଲା। 10 ଗୋଟି ମଣ୍ଡା କରି ପାଣି ଛଡ଼ାଇଲା। ଆପଣା ହସ୍ତରେ ନେଇ ବ୍ରତକୁ ବାନ୍ଧିଲା। ପଣା କରି ବ୍ରାହ୍ମଣୀ ଆନନ୍ଦେ ରହିଲା। ନାରଦକୁ ଚାହିଁ ଚନ୍ଦ୍ର ପୁଣି ଇଚ୍ଛା କଲେ। ନଳ ରାଜାଙ୍କର କିସ ହୋଇଲା ବୋଇଲେ। ନାରଦ ବୋଇଲେ ଶୁଣ ଇନ୍ଦ୍ର ମନ ଦେଇ। ନଳ ରାଜାଙ୍କ ବିପତ୍ତି ତତେ ହେବା କାହିଁ। ଚିରିଯିବା ଗୋରୁ ଆଉ ଘରକୁ ନଇଲେ। ପୋଚିଲାର ଧନ ସବୁ ବାସ୍ତୁକି ହରିଲେ। ଧାନ ଚାଉଳ ତ ସବୁ ବସି ଯେ ଖାଇଲେ। ଶତ୍ରୁ ଆସିଣ ରାଜ୍ୟରେ ଉପଗତ ହେଲେ। ରାଜା ରାଣୀ ଅନ୍ତବସ୍ତ୍ର କିଛି ନ ପାଇଲେ। ରାଜାଙ୍କୁ ଭ୍ରାତରେ କାଳ ପୁରୁଷ ଡାକିଲେ। ରାଜ୍ୟ ଛାଡ଼ି କରି ରାଜା ପଳାଇଣ ଯା। ରାଜ୍ୟ ଥିଲେ ନିଶ୍ଚୟ ମରିବୁ ନୃପନାହା।
ଏହା ଶୁଣି ନଳ ରାଜା ତେଜି ନ ଉଠିଲେ। ମହାଦେଇ ପାଶେ ଯାଇ ସକଳ କହିଲେ, ଚାହିଁ ତୁମ୍ଭ ପିତା ଘର ଯିବା ହେବଇଲେ। ଏହା ଶୁଣି ମହାଦେଇ ସନମତ କଲେ। ସୁଭାଷ ଚନ୍ଦ୍ର କୁମରକୁ ହକାରି ଆଣିଲେ। ଗୃହକୁ ଛାଡ଼ିନ ବିଜେ ରାଜାରାଣୀ ଗଲେ। ପ୍ରଥମରେ ଯାଇ ଏକ ପୋଖରୀ ଦେଖିଲେ। ଏଠାରେ ସ୍ନାନ ରାଣୀ କରିବା ବଇଲେ। ଏଠାରେ ସ୍ନାନ କରି ଯେ କିସ କରିବା, ପାଶରେ ଯ କିଛି ନାହିଁ କ'ଣ ଖାଇବା। ଏହା କହି ରାଜାରାଣୀ ଜଳରେ ପଶିଲେ। 4ଟି ଗହିରା ମାଛ ଧରି ନ ଆଣିଲେ। ଏହି ମାଛ ପୋଡ଼ି ରାଣୀ ରଖିଥାଅ ନେଇ, ପାଖେ ଅଛି ଗ୍ରାମେ ଭିକ୍ଷା ମାଗିଣ ଆଣଇ। ଏହା କହି ମହାରାଜ ବିଜେ କରି ଗଲେ। ବିଷ୍ଣୁକର ପଣ୍ଡା ଘରେ ପ୍ରବେଶ ହୋଇଲେ। ଆମ୍ଭକୁ ଭୋଜନ କିଛି ଦେବ କି ବୋଇଲେ। ଏହା ଶୁଣି ବ୍ରାହ୍ମଣୀ ଯେ ଅନ୍ନ ଆଣିଦେଲେ। ହରଷ ହୋଇ ରାଜା ଲେଉଟି ଆଇଲେ। ଗୃହେ ପତ୍ନୀ କରେ ଅନ୍ନ ଦାନକୁ ଥୋଇଲେ। ଝାମ୍ପ ଦେଇ କାକ ପକ୍ଷୀ ଦାନ ଘେନି ଗଲା। ତଳେ ପଡ଼ି ଅନ୍ନ ମାଟି ଧୂଳି ହୋଇଗଲା। ବିରସ ହୋଇ ରାଜା ସେଠାରୁ ଆସିଲେ। ଏହା ଦେଖି ମହାରାଣୀ ସ୍ତମ୍ଭୀଭୂତ ହେଲେ। ଯେଉଁ ମାଛ ପୋଡ଼ି ରାଣୀ ରଖିଥିଲେ ନେଇ, ସେଇ ମାଛ ଜୀବ ପାଇଁ ଜଳେ ଗଲେ ଡେଇଁ। ଆଚମ୍ବିତ ହୋଇ ରାଣୀ କଲେ ଯୋ କ୍ରନ୍ଦନ। ପାଶେ ଆସି ମହାରାଜା ମିଳିଲେ ବହନ। ମହାରାଣୀ ବୋଲେ ଲକ୍ଷ୍ମୀ ଛାଡ଼ିଲେ ଆମ୍ଭକୁ। ପୋଡ଼ା ମାଛ ଜୀବ ପାଇଁ ଡେଇଁଲେ ଜଳକୁ। ଏହା ଦେଖି ମହାରାଜା ବିସ୍ମୟ ହୋଇଲେ। କାଲ ଏଠ ବରୁ ରାଜା ବୋଲି ନ ବୋଇଲେ। ଏତେ କହି ରାଜାରାଣୀ ବିଜେ କରି ଗଲେ। ବନସ୍ଥ ଭିତରେ ଏକ ନଦୀ ଯେ ଦେଖିଲେ। ସୁଭାଷଚନ୍ଦ୍ର କୁମରକୁ କୋଳରେ ଧଇଲେ। ନଦୀ ପାର ହୋଇ ରାଜାରାଣୀ ଯାଉଥିଲେ। ଏମନ୍ତ ସମସ୍ତେ ଏକ କୁମ୍ଭୀର ମିଳିଲା। ସୁଭାଷଚନ୍ଦ୍ର କୁମ୍ଭାରକୁ ତଡ଼ିତ ଗିଳିଲା। ଏହା ଦେଖି ରାଜାରାଣୀ ବେଗେ ପଳାଇଲେ। କାନ୍ଦି କାନ୍ଦି ନ ଯା ସେ ବନସ୍ତେ ପଶିଲେ। ଭଙ୍ଗା ମନ୍ଦିର ଗୋଟାଏ ସେଠାରେ ଦେଖିଲେ। ରାଜାରାଣୀ ସେ ମନ୍ଦିର ଭିତରେ ରହିଲେ। ଅଳଙ୍କାର ଖୋଳି ରାଣୀ ଅଞ୍ଚଳେ ବାନ୍ଧିଲେ। ସେହିଠାରେ ରାଜାରାଣୀ ଶ୍ରମେ ନିଦ୍ରା ଗଲେ। ସେ ମନ୍ଦିର କାନ୍ଥେ ଚିତ୍ର ମୟୂର ଯେ ଥିଲା। ରାଣୀ ଅଳଙ୍କାର ମାନ ସବୁ ଗିଳି ନେଲା। ରାଣୀଙ୍କ ନୟନେ କାଳ ନିଦ୍ରା ଯେ ଘାରିଲା। ରାଣୀଙ୍କୁ ଛାଡ଼ି ରାଜା ତହୁଁ ପଳାଇଲା। ସେଠା ବରୁ ନଳ ରାଜା ଭ୍ରମି ଭ୍ରମି ଗଲେ। ଭୀମ ରାଜା ରାଜ୍ୟ ଯାଇ ପ୍ରବେଶ ହୋଇଲେ। ଭୀମ ରାଜା ଆଗରେ ସେ ଜଣାଇଲେ ବାର୍ତ୍ତା। ଆମ୍ଭକୁର କହେ ରାଜା କିଛି ପଣ ଦେଇ। କେଉଁ ଦେଶେ ଘର ପୁଣି କେଉଁ ଜାତି ପୁଣ। କେଉଁ କେଉଁ ବିଦ୍ୟାମାନ କରିଛ ସାଧନ। ନଳ ରାଜାଙ୍କର ସୁପ କାର୍ଯ୍ୟ ଥିଲି ମୁହିଁ। ବଉରି ସଗିରି ବିନ୍ଧି ରାନ୍ଧଣା ଜାଣଇ। ଏହା ଶୁଣି ଲିମରାଜ ହରଷ ହୋଇଲେ। ଆମ୍ଭ ସୁପକାର ହୋଇ ତାହା ବୋଇଲେ। ଆଜ୍ଞା ପାଇ ନଳରାଜ ସହମତ କଲେ। ରୋଷେଇଶାଳରେ ଯାଇ ପ୍ରବେଶ ହୋଇଲେ। ରାତ୍ର ପାହିଲାରୁ ରାଣୀ ନିଦ୍ରାରୁ ଉଠିଲେ। ରାଜାଙ୍କୁ ନ ଦେଖି ରାଣୀ ଡାକ ଜାରି ଦେଲେ। ରାଜାଙ୍କୁ ନ ପାଇ ରାଣୀ କାନ୍ଦି କାନ୍ଦି ଗଲେ। ଛନ ଛନ ହୋଇ ସେ ସ୍ଥାନରୁ ଚାଲିଗଲେ। ଅଧା ବାଟେ ବାଟେ ସେ ପଚାରି ପଚାରି ନ ଗଲେ। ରାମରାଜ ରାଜ୍ୟ ଯାଇ ପ୍ରବେଶ ହୋଇଲା। ଭୀମସେନ ଅନ୍ତପୁରେ ଯାଇ ନ ମିଳିଲା। ଲକ୍ଷ୍ମୀଙ୍କ ମାୟାରୁ ନିଜ ମାତା ନ ଚିହ୍ନିଲା। ଦମୟନ୍ତୀ କହନ୍ତି ଯେ ମହାଦେଇ ପାଶ। ରିତ ଲୁଗା ଦେଇ ରଖ ତୁମ୍ଭର ଉଆସ। ନଳ ରାଜାଙ୍କର ଦାସୀ ହୋଇଥିଲି ମୋହି। କର୍ମ ଅଭାଗ୍ୟରେ ମୋହି ସେଠାରୁ ଆସଇ। ଏହା ଶୁଣି ମହାଦେଇ ହରଷ ହୋଇଲେ। ଆମ୍ଭ ଅନ୍ତପୁରେ ଦାସୀ ହୋଇଥାଅ ଭୁଲେ। ଏହା ଶୁଣି ଦମୟନ୍ତୀ
ସନମତ କଲେ। ନଳ ଦମୟନ୍ତୀ ଦୁହେଁ ସେଠାରେ ରହିଲେ। ଏଥୁ ଅନନ୍ତରେ ଶୁଣ ଇନ୍ଦ୍ର ମନ ଦେଇ, ନଳ ରାଜାଙ୍କର ଶୁଭ ବାର୍ତ୍ତା ଦେବା କହି। ଚୈତ୍ରମାସ ଶୁକ୍ଳପକ୍ଷ ଦଶମୀ ଗୁରୁବାର, ଶ୍ରୀ ସୁଦଶା ବ୍ରତ ଗୋଟି ପଡ଼େ ସେ ଦିନର। ପଟ ଜ୍ୟୋତିଷ ଜୈନ ରାଣୀକୁ କହିଲା, କାଲିଠୁ ସୁଦଶା ବ୍ରତ ପଡ଼ୁଛି ବୋଇଲା। ଜ୍ୟୋତିଷକୁ ଧନରତ୍ନ ଦେଇ ବିଦା କଲା, ଦାସୀମାନଙ୍କୁ ଡାକିଣ ବୁଝାଇ କହିଲା। ପ୍ରଭାତରୁ ଉଠି ଦାସୀମାନେ ଚଳିଗଲେ, ଏକ ବନି ଗାଈର ଜୋଇ ଗୋବର ଆଣିଲେ। ସୁସଞ୍ଚ କରିଣ ଘର ଦୁଆର ଲିପିଲେ, ନଦୀରେ ସ୍ନାନ କରିଣ ଘରକୁ ଆସିଲେ। ତଣ୍ଡୁଳ ବାଟିଣ ଝୁଣ୍ଟି ଆଳପଣା ଦେଲେ, ଏହା ଦେଖି ଦମୟନ୍ତୀ ରାଣୀଙ୍କୁ କହିଲେ, ମହାରାଣୀ ମୋହ ପ୍ରତି ଯେବେ ଦୟା ହେବ, ଓଷାର ଉପକରଣ ଯେବେ ମତେ ଦେବେ। ଶ୍ରୀ ସୁଦଶା ବ୍ରତଟିକୁ କରନ୍ତି କହିଲେ। ଏହା ଶୁଣି ମହାଦେଇ ସନ୍ତୋଷ ହୋଇଲେ, ବ୍ରତ ଯେବେ କର ତୁମେ କର ଗୋ ବୋଇଲେ। ଦମୟନ୍ତୀ ଶୀଘ୍ର ସ୍ନାନ ସାରିଣ ଆସିଲେ, ଅତି ଯତନରେ ନେଇ ଘଟକେ ସ୍ଥାପିଲେ। ହଳଦୀ ଚନ୍ଦନ ନେଇ ଘଟ ପରେ ଦେଲେ, ଚୈତ ଡାଳ ଦେଇ ଦୀପ ମାନ ଲଗାଇଲେ। ଧୂପ ଦୀପ ନୈବେଦ୍ୟ ଯେ ଗନ୍ଧ ପୁଷ୍ପ ଦେଲେ, ପୁରମଣ୍ଡା 10 ଗୋଟି ଆଗରେ ଥୋଇଲେ। ମହାଲକ୍ଷ୍ମୀଙ୍କୁ ସୁମରି ସେଠାରେ ବସିଲେ, ଲକ୍ଷ୍ମୀ 10 ନାମ ଧରି ବ୍ରତେ ଗଣ୍ଠି କଲେ। ଆସ ଆସ ମହାଲକ୍ଷ୍ମୀ ହୃଦୟ ସାମୁରିଲେ, ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଯେସେ ହରିପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମଟି ହୋଇଳ ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ। ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ, ଲକ୍ଷ୍ମୀ 10 ନାମ ଧରି ବ୍ରତେ ଗଣ୍ଠି ଦେଲେ। ପରମା ଲକ୍ଷ୍ମୀକୁ ମନେ ସୁମରଣ କଲେ, ହେ ପରମା ଲକ୍ଷ୍ମୀ ମତେ ଅନୁଗ୍ରହ ହେଉ, ପୁତ୍ର ଗେରସ୍ତ ଆବର ରାଜ୍ୟ ପ୍ରାପ୍ତ ହେଉ। ଏମନ୍ତ ଭାବନା କରି ମନେ ସୁମରିଲେ, ପ୍ରସନ୍ନ ହୋଇଣ ଲକ୍ଷ୍ମୀ ରାଣୀଙ୍କୁ କହିଲେ, ଯା ତୋର ପୁଅ ସ୍ୱାମୀ ପ୍ରପାତ ହୋଇବେ। ତାର ହସ୍ତେ ଶତ୍ରୁମାନେ ନିପାତ ହୋଇଲେ, ନଳ ରାଜାଙ୍କୁ ସେ ଲକ୍ଷ୍ମୀ ସହ୍ୟ ହୋଇଲେ। ଏଣେ ନଳ ରାଜାଙ୍କର ମନ୍ତ୍ରୀ ବିଚାରିଲେ, ଆମ୍ଭର ଯେ ମହାରାଜା କେଣେ ଚଳିଗଲେ, ରାଜ୍ୟରେ କାହାକୁ ରାଜା କରିବା ବୋଇଲେ। ଏହା ଶୁଣି କେହି ବୋଲେ ହେବି ମୁଁ ରାଜନ, ଆହୁ କେହି ବୋଲେ ମୁହିଁ ହେବି ନୃପରାଣ। ଏହିପରି ପରସ୍ପର କରିଲେ ଖଗୋଳ, ତହିଁ ସୁବୁଧି ନାମରେ ଥିଲା ମନ୍ତ୍ରୀ ବର। ମନ୍ତ୍ରୀ କହେ ଆମ୍ଭ ରାଜା କେଉଁଠି ଅଛନ୍ତି, ଆଉ ଜଣେ କେଉଁ ପରି ହୋଇବ ନୃପତି। ମନ୍ତ୍ରୀ ବୋଲେ ଶୁଣ ସର୍ବେ ମୋହର ବିଚାର, ପାଟହସ୍ତୀକୁ ମଣ୍ଡିଣ ଛାଡ଼ିବା ସତ୍ୱଇ। ସୁବର୍ଣ୍ଣ କଳସେ ଗଙ୍ଗା ଜଳ ଶିରେ ଦେଇ, ଛାଡ଼ିଦେବା ଯାହା ପରେ ଢାଳିବ ଯେ ସେହି, ତାହାକୁ ରାଜ୍ୟରେ ରାଜା କାରିବାଟି ଜାଣ। ପାଟହସ୍ତୀ ମଣ୍ଡି ଛାଡ଼ି ଦେଲେ ତତ୍କ୍ଷଣ, ମନ୍ତ୍ରୀ ପୁରୋହିତ ସହ ସକଳ ଚଳିଲେ। ରାଜ୍ୟର ପରଜା ବୃନ୍ଦ ସର୍ବେ ଗୋଡ଼ାଇଲେ, ହସ୍ତୀ ହୃତଗାମୀ ହୋଇ
भीम राज प्रवेशिला हस्ती जाई पाट हस्ती जाई नल राजा को भेटिला सुवर्ण कलसी जल शिरे ढालिला राजा को नैन हस्ती पृष्ठे बसाइले जय नल राजा बोली उच्चे डाक देले से नगरे नर नारी माने देखुथिले राजा आगरे जाई समस्ते कहिले गुप्ते नल राजा सुपकार पणे थिले एथि थिबा जाए तांकु केही न चिन्हिले तांको पाके पात्र मंत्री समस्ते आइले नल राजा को हस्तीर पृष्ठे बसाइले ଏହା ଶୁଣି ଭୀମ ରାଜା ହରସ ହୋଇଲେ ନଳ ରାଜାଙ୍କୁ ଗୌରବ କରି ଘେନି ଗଲେ ଅନ୍ଧପୁରେ ରାଣୀ ଦମୟନ୍ତୀକୁ ଚିହ୍ନିଲେ ଏତ ଆମ ଦମୟନ୍ତୀ ଦୁହିତା ବୋଇଲେ କି ନିମନ୍ତେ ଆସି ଏଠି ଗୁପରେ ରହିଲା କି ନିମନ୍ତେ ଏ ରୂପ ହୋଇଥିଲା ଦମୟନ୍ତୀ ଏହ ଶୁଣି ବୁଝାଇ କହିଲେ ଲକ୍ଷ୍ମୀ ଦ୍ରୋହ କରିବାରୁ ରାଜୁ ତଡ଼ାଇଲେ ବସନ୍ତ ମଧ୍ୟରେ ସଭା ଚନ୍ଦ୍ରକୁ ହରାଇ ମୋତେ ଛାଡ଼ି କରି ରାଜା ଗଲେ କପଳାଇ ଏହା ଶୁଣି ମହାଦେଇ ରାଜାଙ୍କୁ କହନ୍ତି ଆମ୍ବୟନ୍ତୀ ଝିଅ ରହିଛନ୍ତି ଭୀମ ରାଜା କହନ୍ତି ଯେ ନଳ ଆସିଛନ୍ତି ଏହା ଦେଖି ରାଜା ରାଣୀ ହରସ ହୁଅନ୍ତି ଦମୟନ୍ତୀଙ୍କୁ ଧରିଣ ନଳ ପାଶେ ଗଲେ ଦମୟନ୍ତୀଙ୍କୁ ଦକ୍ଷିଣ ନଳ ଖୁସି ହୋଇଲେ ରାଜା ରାଣୀଙ୍କର ପାଦ ତଳେ ପଡ଼ିଲେ ମନ ବାଞ୍ଛା ପୂର୍ଣ୍ଣ ହେଉ ବୋଲିଣ ବୋଇଲେ କିଛି ଦିନ ନଳ ପୁଣି ସେଠାରେ ରହିଲେ ଏହା ଦେଖି ରାଜା ରାଣୀ ହରସ ହୋଇଲେ ରାଜାଙ୍କ ଅଗ୍ରତେ ଯାଇ ନଳ ଜଣାଇଲେ ନିଜ ରାଜ୍ୟକୁ ଚଳିବା ଆଜ୍ଞା ତୁମ୍ଭେ ଦେଲେ ବିଧି ମତେ ସମାନ ନଳ ରାଜାଙ୍କୁ କଲେ ପାଟ ପୀତାମ୍ବରୀ ମାନ ରାଜା ଯେ ପିନ୍ଧିଲେ ନାନା ଅଳଙ୍କାର ଦେଇ ଭୂଷଣ କରିଲେ ବିନୟ ହୀନ ରାଣୀ ମାତାଙ୍କୁ କହିଲେ ଦୟା ରଖିଥିବ ମାତା ପିତାଙ୍କୁ କହିଲେ ଆଶିଷ କଲ୍ୟାଣ କରି ବିନୟ ହୋଇଲେ ରତ୍ନହନ୍ଦଳରେ ନେଇ ବିଜେ କରାଇଲେ ବିନୟ ହୀନ ରାଣୀ ଦାସୀଙ୍କୁ କହିଲେ ଏହି ସ୍ନେହ ସଦା ରଖିଥିବ ପ୍ରଜାମାନେ ବିଦାୟ ଦିଅ ଯାଉଛି ନିଜ କର୍ମସ୍ଥାନେ ଶୁଭ ବେଳେ ରାଜରାଣୀ ରାଜ୍ୟକୁ ଗମିଲେ ପାତ୍ର ମନ୍ତ୍ରୀ ସର୍ବେ ତାଙ୍କ ସଙ୍ଗେ ଗୋଡ଼ାଇଲେ ସଙ୍ଗ ଶବଦରେ ରାଜ ସାର କମ୍ପାଇଲେ ଶୁଭ ଅନୁକୂଳ କରି ବାହାର ହୋଇଲେ କିଛି ଦୂର ଗଲା ପରେ ମନ୍ଦିର ଭେଟିଲେ ଜୟ ଶଙ୍ଖ ବୀର ଶବ୍ଦ ତୁରୀ ବଜାଇଲେ ଯେଉଁ ମୟୂରଟି ରାଣୀ ମାଳା ଗିଳିଥିଲା ରାଜା ରାଣୀଙ୍କୁ ଚିହ୍ନିଣ ଉଦ୍ଗାରିଣ ହେଲା ଅଳଙ୍କାର ପାଇଁ ରାଣୀ ହରସ ହୋଇଲେ ସୁରଦେବ ରାଣୀ ସାପ ମୁକ୍ତ ହୋଇଗଲେ ସେଠାବରୁ ପାତ୍ର ମନ୍ତ୍ରୀ ବିଦା କରିଦେଲେ ତୁମ୍ଭେମାନେ ଯାଅ ଭଲେ ଆମ୍ଭେ ଯିବୁ ଭଲେ ସେଠାବରୁ ପାତ୍ର ମନ୍ତ୍ରୀ ବିଦାୟ ହୋଇଲେ ରାଜା ରାଣୀ ବହୁତ ଆଶିଷ ଯେ ବାଞ୍ଛିଲେ ହସ୍ତୀ ପୃଷ୍ଠେ ବସି ରାଜା ରାଣୀ ଚାଲିଗଲେ ବନସ୍ଥ କନ୍ଧରେ ନଦୀ ନିକଟେ ମିଳିଲେ ଶଙ୍ଖ ଧ୍ୱନି ଶବଦରେ ନଦୀ କମ୍ପିଗଲା ଶବ୍ଦ ଶୁଣିଣ କୁମ୍ଭୀର ତଳତି ଆସିଲା ସଙ୍ଗେ ସଙ୍ଗେ ସଭା ଚନ୍ଦ୍ରକୁ ଯେ ଉଦ୍ଗାରିଲା ଏହି ଜନମରୁ ମୁକ୍ତ କରନ୍ତୁ ବୋଇଲା ପୁତ୍ରକୁ ପାଇଣ ରାଣୀ ହରସ ହୋଇଲେ ସୁରଦେବ ରାଜ୍ୟ ସାପୁ ମୁକ୍ତ ହୋଇ ଭଲେ ସଭା ଚନ୍ଦ୍ରକୁ ନେଇଣ କୋଳେ ବସାଇଲେ ସେଠାବରୁ ରାଜା ରାଣୀ ମନ୍ଦିର ଚଳିଲେ ମହାଲକ୍ଷ୍ମୀ ନିଜକୁ ଦୟା କରିଲେ ବେତାଳ ମାନଙ୍କୁ ଡାକି ତହୁଁ ଆଜ୍ଞା ଦେଲେ ରାଜାର ଭଣ୍ଡାର ସର୍ବ ପୂର୍ଣ୍ଣ କରି ଆସ ପୂର୍ଣ୍ଣ କରି ଆସି ମୋତେ କହିବ ସନ୍ଦେଶ
ଏହା ଶୁଣି ବେତାଳ ଯେ ଶୀଘ୍ର ଚାଲିଗଲେ। ନଳ ରାଜାଙ୍କ ଭଣ୍ଡାଇ ସମ୍ପୂର୍ଣ୍ଣ କରିଲେ। ଲେଉଟିଣ ଆସି ଲକ୍ଷ୍ମୀ ପାଶେ ଜଣାଇଲେ। ଭଣ୍ଡାଇ ପୂର୍ଣ୍ଣ ଶୁଣି ସନ୍ତୋଷ ହୋଇଲେ। ଏ ସମୟରେ ନଳ ରାଜା ରାଜ୍ୟ ପହଞ୍ଚିଲେ। ସିଂହଦ୍ୱାରେ ପହଞ୍ଚି ହରଷ ହୋଇଲେ। ରାଜା ରାଣୀ ପାତ୍ର ମନ୍ତ୍ରୀ ଦେଖି ଧାଇଁ ଗଲେ। ସମାରୋହ ପାଦ ତଳେ ସର୍ବେ ଲୋଟି ଗଲେ। ଉଠ ସର୍ବେ ରାଜା ରାଣୀ ଏମନ୍ତ କହିଲେ। ଯେ ଯାହାର କାର୍ଯ୍ୟକର୍ମେ ସର୍ବେ ଲିପ୍ତ ହେଲେ। ଅଭିଷେକର ଯୋଗାଡ଼ ମନ୍ତ୍ରୀ କରାଇଲେ। ଶୁଭ ବେଳେ ରାଜା ରାଣୀ ଅଭିଷେକ ହେଲେ। ବାଦ୍ୟ ଶବଦରେ ରାଜ୍ୟ ଆନନ୍ଦ ଲଭିଲେ। ନଗର ନଗର ବୁଲି ରାଜା ବହୁ ଧନ ଦେଲେ। ଆନନ୍ଦ ହୋଇଣ ରାଜା ପ୍ରଜାଙ୍କୁ ପାଳିଲେ। ରାଜା ପ୍ରଜା ଆନନ୍ଦରେ ସନ୍ତୋଷ ଲଭିଲେ। ଏହାପରେ ଶ୍ରୀ ସୁଦଶା ବ୍ରତ ହିଁ ପଡ଼ିଲା। ବ୍ରତ କରିବାରୁ ରାଣୀ ରାଜାଙ୍କୁ କହିଲା। ଏମନ୍ତ ଏ ବ୍ରତ ବୋଲି ଇନ୍ଦ୍ରଙ୍କୁ କହନ୍ତେ। ଇନ୍ଦ୍ର ସହିତରେ ସଚି ଏ ବ୍ରତ କରନ୍ତେ। ନାରଦ ଋଷିଙ୍କ ଠାରୁ କଥାକୁ ଶୁଣିଲେ। ବ୍ରତକୁ ସମ୍ପୂର୍ଣ୍ଣ କରି ଦକ୍ଷିଣକୁ ଦେଲେ। ଦକ୍ଷିଣା ପାଇ ନାରଦ ବିଜେ କରିଗଲେ। ଏ ବିଧିରେ ନର ନାରୀ ଲକ୍ଷ୍ମୀ ବ୍ରତ କଲେ। ରାଜା ରାଣୀ ଏମନ୍ତ କହିଲେ। ଯେ ଯାହାର କାର୍ଯ୍ୟକର୍ମେ ସର୍ବେ ଲିପ୍ତ ହେଲେ। ଅଭିଷେକର ଯୋଗାଡ଼ ମନ୍ତ୍ରୀ କରାଇଲେ। ଶୁଭ ବେଳେ ରାଜା ରାଣୀ ଅଭିଷେକ ହେଲେ। ବାଦ୍ୟ ଶବଦରେ ଯେଉଁ ନର ନାରୀ ଏହି ବ୍ରତକୁ କରନ୍ତି। ତାଙ୍କରି କନ୍ଧରୁ ଲକ୍ଷ୍ମୀ କେବେ ନ ଛାଡ଼ନ୍ତି। ଏଣୁ ମହାଲକ୍ଷ୍ମୀ ପାଦେ ଥାଉ ମୋର ମତି। ସଦା ଜୟେ ସମ୍ପୂର୍ଣ୍ଣ ହେ ସୁଦଶା ବ୍ରତଟି। ଇତି ଶ୍ରୀ ସୁଦଶା ବ୍ରତ ସଦା ଜୟ।